नमस्कार अर्गस बिग ब्रेकिंग स्वागत करुच्छ अपूर्व 25 तारीख में बाहानागा वीडियो रघुनाथ पाणिग्राही एवं सहकर्मी संजय महालिक जे कि आम रिपोर्टर अच्छा आक्रमण अभद्र चित्र सहित व्यवहार एने संगे संगे आम तरफ संजय महालिक एफआईआर भावे सांबादिकों प्रति दिन दीप्रहर अविचार करपराधिक व्यवहार कर आक्रमण कर किंतु 25 रु जाई 30 आसी बसला गोटे सप्ताह वर्तमान पूरी को समय बसलापर्यंत पुलिस किंतु आक्शन मुड को आसी पारा ना रघुनाथ पाणिग्राही जे कि बाहानगा वीडियो एपर्यंत केउठी अछंती तांको पाखरे पुलिस पहुंची पारुना किंतु अनेपटे गतकाली जा खबर आसी पहुंची सुरेन्द्रनाथ बेहरा जे कि मुख्य किराणी आ रघुनाथ पाणिग्राही जे कि बाहानगा वीडियो दुई जन जाक जमीन आवेदन करते आगुआ जमीन आवेदन करते जदि दुई जन दोषी नुहंती जदि दुई जन कौन अपराधिक कार्यकलापे सामिल नुहंती ताले प्रथम जमीन आवेदन कौन पर जदि जमीन आवेदन करें पुलिस से पाखे पहुँची पारना कि घटना को सात दिन पूरी को बचाई बेले सप्ताह पूरी को बचाई बेले एपर्यंत पुलिस हाथ खाली कहीं यह प्रश्न सामना को आसुची जे सरकारी कार्य दिवस में क्यों हिसाब से सरकारी गाड़ी व्यवहार कर सरकारी कर्मचारी मैंने मद आंसर आसर जमे खासकर जिते बड़े पीडीडीआरडीए तरफ स्पष्ट निर्देश रही कि भाव 25, 26 और 27 तारीख छुट्टी दिवस को बातिल करा जीवा सरकारी कर्मचारी माने बालेश्वर जिले में कार्य करेंगे अर्थात जो भाव सरकारी कार्य दिवस गुड़िकर कार्य कराए छुट्टी दिन में कार्य करने निर्देश दिया सत्वे वीडियो रघुनाथ पाणिग्राही मुख्य किराणी सुरेन्द्रनाथ बेहरा एवं तसहत अफिस किसी कर्मचारी एवं सबुठ बड़ कथा है किसी माफिया जो मैंने कि अपराधिक कार्यकलाप संपृक्त अच्छा से सहित मिसी मद और मंसर आसर जमाइले पुणी सरकारी गाड़ी व्यवहार करदी अर्ग सांबादिक जाते खबर प्रसारण करने को खबर संग्रह करने को आक्रमण कराइला जे तमी लोक आम चुटकी उड़ेदेबु जदि चुटकी उड़ेदेवे तेल सप्ताह है क्योंकि लुचिंट सामना को आसतु आपणकर बड़ आपणकर कौन औकात अच्छी जहाँकिन से दिन सांबादिकों कले तुम औकात के आपणकर कौन औकात जे सप्ताह है घरे लुचि बसंती एपर्यंत सामना को आसुना वीडियो वीडियो महाशय बर्तमान आप सांबादिकों सामना को आसतु कैमेरा सामना को आस कहतु प्रकृत में 25 तारीख में आपड़ से भावे आक्रमण करते कि ना से अभद्रचित व्यवहार करते कि ना जदि किसी आप आगुआ जमीन आवेदन कौन पर आपण जमीन आवेदन करपण मुख्य किराणी सुरेन्द्रनाथ बेहरा जमीन आवेदन करमीन आवेदन करभोग आसू कि पुलिस से पाखे पहुँची पारना पुलिस कहती टेक्नोलोजी अभाव अच्छी जेहेतु सांबादिक मैंने खबर प्रसारण कर दे देखे जो मैंने दोषी जो मैंने अभियुक्त से मैंने खसी जाऊँगी बड़ प्रश्न यह सामना को आसूँ जे जदि खबर देखिए अपराधी खसी जाऊँगी राज्य पुलिस क्यों कम को बालेश्वर पुलिस क्यों कम को बालेश्वर पुलिस मुखिया जवाब दिंतु जे सात दिन है एपर्यंत कौन पे कार्यानुष्ठान जाए ना निजे तो जिलापाल निर्देश देते जे गत काली 24 घंटा भितर कार्यानुष्ठान गत काली से टाइम लाइन रही किंतु एपर्यंत आक्शन मुड को आसी पारे ना पुलिस संतोष जेना अच्छा प्रतिनिधि संतोष गत काली जिलापाल कहते गत काली सुधा ही कार्यानुष्ठान गत काली जाए आज संध्या 5टा बसवाक बसला 6टा बजे बसला किंतु एपर्यंत पुलिस हाथ खाली अर्थात कहुए राज्य पुलिस अपारग बालेश्वर जिला पुलिस अपारग तसहत तो जिलापाल कथार कौन मायना ही ना कौन गुरुत्व ही ना देखो निश्चित अपूर्व शीतर मात्रा एत जे संध्या हेले कि भाव में शीत सहवाक पड़ू कि भिजुआल आम आपको देखेबू सांबादिक बंधु मैंने निजाड़ी सेक खाऊँ कहीं पखापाखि आज 25 रु 30 तारीख है एवं 30 तारीख पर्यंत सांबादिक मानकर धारणा वर्तमान समय अच्छी या भितर वीडियो एवं तांकर जे किराणी सुरेन्द्र बेहरा से मध्य बेल अप्लाई करिसंती एवं पुलिस किभ भाव में 41C रे नोटिस दे कि पठेब ता योजना अच्छी बारंबार तहसिलदार एवं सब कलेक्टर आसुचंती आलोचना करुचंती आलोचना विफल होउची कोटना कोठी पूरा जिला प्रशासन समस्त को घंटो घोड़ा को चाहूँगी किसी सांबादिक बंधु आम सहित जोड़ी होती प्रतिक्रिया ना वर्तमान समय पुलिस कार्यकलाप आपड़ केम देखुं आज एत दिन है खरा काकर शीतर आपड़ी रही किंतु जिला प्रशासन पूरा निरव देखु कह गले आज आज आम पंचम दिन में जहाँकि पंचम राति शीत काकर बसीचु खाली केवल दुई थर जहाँ निर्दिष्ट भाव में दुई थर आम पाखक आसी जिलापा प्रतिनिधि दल आज भी आसी खाली केवल सांत्वना दौरान कार्यानुष्ठान हम
ଯଦି କହିବାକୁ ଗଲେ ଯଦି ଗୋଟେ ଚୋର କେଉଁଠି ଚୋରି କରୁଛି ଯଦି ଏଫଆଇଆର୍ଟି ଆସିଲା ପୋଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇପାରୁଛି ତ ସେଇ କ୍ଷେତ୍ରରେ ସବୁ ପ୍ରମାଣ ସବୁ ସତ୍ୟାସତ୍ୟ ଥିଲା ପରେ ବି ଗଣମାଧ୍ୟମ ଯେଉଁ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଇଛି କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି ନୀଳଗିରି ପୋଲିସ ହେଉ କି ଜିଲ୍ଲା ଏସ୍ପି ତ ସେଇ ଦୃଷ୍ଟିରୁ ଦେଖିବାକୁ ପଡ଼ିଲେ ୟା ଭିତରେ କୌଣସି ଗୋଟେ ଚାପ ଆସୁଛି ଚାପ ତ ନିଶ୍ଚିତ ରହିଛି ମୁଁ ନିଶ୍ଚିତ କହିବି ଯେ ଜିଲ୍ଲା ଏସ୍ପିଙ୍କ ଉପରେ ହେଉ କି କଲେକ୍ଟର ଉପରେ ହେଉ କି ବିଡ଼ିଓଙ୍କ ଇଏ ମଧୁ ଚୌଧୁରୀଙ୍କ ନିଶ୍ଚିତ ରହିଛି ଦୁଇଟି କଥା ଗୋଟିଏ ପଟେ ନିଜେ ବିଡ଼ିଓ ଏ ସବୁ କଥାକୁ ନିୟମ ଉଲ୍ଲଂଘନ କରିଛନ୍ତି ଗୋଟେ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ପୋଲିସ ଜାଣିଛି ଆକ୍ରମଣ ହେଇଛି ମୋବାଇଲ ଛଡ଼େଇଛନ୍ତି କେଉଁଠି ନା କେଉଁଠି ସେମାନେ ଭୋଜିଭାତ କରୁଥିଲେ ମଦ ପିଉଥିଲେ ନଗ୍ନ ନୃତ୍ୟ କରୁଥିଲେ ଯାହାର ଭିଡ଼ିଓ ଲାଗିଛି ବୋଲି ବର୍ତ୍ତମାନ ସମୟରେ ସେଇଠି ସମସ୍ୟା ଉଭୟ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଏଇ ଦୁଇଟି ଜିନିଷକୁ ଆପଣ କେମିତି ଇଏ ଜିଲ୍ଲା ପ୍ରଶାସନ ଏବଂ ଏ ପୋଲିସ ପ୍ରଶାସନ ୟାଙ୍କ ଭିତରେ ଏତେ ଭଲ ଏତେ ବଡ଼ ବୁଝାମଣା ଅଛି ଏତେ ବଡ଼ ଚକ୍ରାନ୍ତ ଅଛି ଏବଂ ୟାଙ୍କ ସହିତ କିଛି ନେତା ଅଛନ୍ତି ଏ ସମସ୍ତଙ୍କର ମିଲିଭଗତରେ ସାମ୍ବାଦିକମାନଙ୍କୁ ଆହୁରି ବସେଇ ଦିଆଯାଉ ସାମ୍ବାଦିକମାନେ ଏଠି ଆନ୍ଦୋଳନରେ ବିଫଳ ହୁଅନ୍ତୁ ସାମ୍ବାଦିକମାନେ ଏଠୁ ଆନ୍ଦୋଳନ ସ୍ଥଳ ଛାଡ଼ି ଚାଲିଯାଆନ୍ତୁ ଏବଂ ଇଏ ଆହୁରି ସାମ୍ବାଦିକଙ୍କୁ ମାରିବେ ତାଙ୍କ ଷ୍ଟାଫ୍ ତାଙ୍କ କର୍ମଚାରୀମାନେ ଧମକ ଦେଉଛନ୍ତି ଆହୁରି ଆମେ ସାମ୍ବାଦିକଙ୍କୁ ମାରିବୁ ଏବେଳେ ଇଏ ଜିଲ୍ଲାପାଳ ଚୁପ୍ ରହୁଛନ୍ତି ଏ ଜିଲ୍ଲାପାଳ କ'ଣ କହିବାକୁ ଚାହୁଁଛନ୍ତି ଯେ ସାମ୍ବାଦିକମାନେ ସାମ୍ବାଦିକତା ଛାଡ଼ି ଦିଅନ୍ତୁ ସାମ୍ବାଦିକମାନେ ୟାଙ୍କ ଚୋରି ଦେଖାନ୍ତୁନି ସାମ୍ବାଦିକମାନେ ଏମାନେ ମଦ ପିଇକି ୟାଙ୍କ ଲଙ୍ଗଳା ନାଚ ଦେଖାନ୍ତୁନି ଏଇସବୁ କଥା ଜିଲ୍ଲାପାଳ ଚାହୁଁଛନ୍ତି ବୋଧେ ଯଦି ଚାହୁଁନାହାନ୍ତି ତାହେଲେ ଜିଲ୍ଲାପାଳ କାହିଁକି ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରିନାହାନ୍ତି ଏସ୍ପି କାହିଁକି ଯେଉଁ ଆଇଆଇସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯେଉଁ ଆଇସି ମିଛରେ କହୁଛନ୍ତି ଆମେ ପାଉନୁ ଯେଉଁ ଇଏ ବର୍ତ୍ତମାନ 307କୁ କାଟିବା ପାଇଁ ଚକ୍ରାନ୍ତ କରୁଛନ୍ତି ଆମକୁ ମେଡ଼ିକାଲ ନେବା ପାଇଁ 5 ଦିନ ହେଲା ଗୁଡ଼ାଉଛନ୍ତି ଆମେ ଆପଣଙ୍କୁ ମେଡ଼ିକାଲ ନେବୁ ଆମେ ମେଡ଼ିକାଲ ବାହାରିଲା ବେଳକୁ ସେ ନେଉନାହାନ୍ତି ଇଏ ଯେଉଁ ଆମ ପାଇଁ ଯେତିକି ସମୟ ଦେଉଛନ୍ତି ସେତିକି ସମୟ ଯେଉଁ କ୍ରିମିନାଲ ମାନେ ଯେଉଁ ମୋବାଇଲ ଚୋରି କରିଛି ଭିଡ଼ିଓ ମୋବାଇଲ ଚୋର ଭିଡ଼ିଓ ତା ପାଇଁ ସେତିକି ସମୟ ଦେଉନାହାନ୍ତି କେଉଁଠି ନା କେଉଁଠି ଇଏ ପୋଲିସ ଇଏ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ପୁରା ସେଟିଂରେ ଅଛି ପୁରା ୟାଙ୍କ ଭିତରେ ବୁଝାମଣା ଏତେ ଭଲ ଅଛି ଏମାନେ ଯେଉଁ ଲୁଟ୍ କରନ୍ତି ଯେଉଁ ଚୋରି କରନ୍ତି ଏ ଚୋରି ପଇସାର ଭାଗ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଏ ଏ କଥା ଯେଉଁ ଆଗରୁ ଅଭିଯୋଗ ହୁଏ ଏ ଅଭିଯୋଗର ସତ୍ୟାସତ୍ୟ ଏବେ ଏଇ ଘଟଣା ସ୍ପଷ୍ଟ କରୁଛି ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ବାହାନକା ବ୍ଲକରେ ଆପଣ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଛନ୍ତି ବିଡ଼ିଓ ତା ସହିତ ଯିଏ କିରାଣୀ ଅଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଗତିବିଧି ପ୍ରକୃତରେ କ'ଣ ଲୋକଙ୍କ ସେବା ପାଇଁ ସେମାନେ ସେଠି ରହିଛନ୍ତି ନା ଆମେ ଦେଖୁଛୁ ବ୍ଲକ ପରିସରରେ ତାଙ୍କର ଗୋଟେ ଚାମ୍ବର ଯେଉଁଠି ମଦ ପିଆ ହେବ ଭୋଜି ହେବ ରୋଷେଇ ହେବ କଣ୍ଟ୍ରାକ୍ଟରମାନେ ଆସିବେ ଭେଣ୍ଡରମାନେ ଆସିବେ ପ୍ରକୃତରେ ସେଠି ଚାଲିଛି କ'ଣ ପ୍ରତିଦିନ ବ୍ଲକ ପରିସରରେ ଏକ ରୁମ୍ ଅଛି ଯେଉଁଟା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ରୁମ୍ କୁହାଯାଏ ସେଇ ଜାଗାରେ କେବେ କିନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରୁହନ୍ତି ନାହିଁ ପ୍ରତିଦିନ ସେଇ ଜାଗାରେ ରୋଷେଇ ହୁଏ ଏବଂ ସେମାନେ ରୋଷେଇ ସରିସାରିବା ପରେ ସେଇଠି ମଦ ମାଂସର ଆସର ଚାଲେ ବର୍ତ୍ତମାନ ମଧ୍ୟ ଯାଇକି ଦେଖନ୍ତୁ ସେ ପାଖାପାଖି ସ୍ଥାନରେ ଦୀର୍ଘ ବହୁ ସଂଖ୍ୟାରେ ମଦ ବୋତଲ ପଡ଼ିଛି ଏବଂ ସେ ମଦ ବୋତଲ ଯେଉଁ ପଡ଼ି ରହିଛି ମଦ ବୋତଲ ବହୁତ ସମୟରେ ଏଠି ପଡ଼ି ରୁହେ ଏବଂ ଏଇଟାକୁ ସେମାନେ ଯେତେବେଳେ ଆମେ ଗତକାଲି କି ପରଦିନ ଆପଣମାନେ ଯାଇଥିଲେ ସେ ଜାଗାରୁ ସେମାନେ ମଦ ବୋତଲ ସଫା କରିବା ପାଇଁ ବହୁତ ପ୍ରକାର ସେମାନେ ଯୋଜନା କରୁଥିଲେ ଏବଂ କିଭଳି ଭାବରେ ସେଠୁ ଯେଉଁ ଆମର ବ୍ଲକ ପରିସରରୁ ମଦ ବୋତଲକୁ କିଭଳି ଭାବରେ ହଟେଇବେ ଏବଂ ତାଙ୍କର ଜିନିଷ ଯେଉଁ ମାନେ ଦୋଷ ରହିଛି ଦୋଷକୁ କିଭଳି ଭାବରେ ଘଣ୍ଟ ଘୋଡ଼େଇବେ କିନ୍ତୁ ଜିଲ୍ଲାପାଳ ଏଥିରେ ନିହାତି ଭାବରେ ସମ୍ପୃକ୍ତି ରହିଛି ନହେଲେ ଜିଲ୍ଲାପାଳ ଦୀର୍ଘ ଦିନ ଧରି ବର୍ତ୍ତମାନ ସୁଦ୍ଧା କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଗୋଟିଏ ଦିନ ସମୟ ନେଇଥିଲେ ଗୋଟିଏ ଦିନ ବିତିକି ଆଜି ଦ୍ୱିତୀୟ ଦିନ ଯାଇକି ତୃତୀୟ ଦିନ ହେବାକୁ ବସିଲାଣି ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଏବେ ପ୍ରଶ୍ନ ଉଠିଛି ଏବଂ ଯେଉଁ ଜିଲ୍ଲାପାଳ ରହିଛନ୍ତି ଜିଲ୍ଲାପାଳ ମାନେ କାହା ପ୍ରେସରରେ କାହା ଚାପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାହା ଆମେ ବୁଝିପାରୁନାହୁଁ ନା ପୋଲିସ ତ ନିହାତି ପୋଲିସ କାହାର ଚାପରେ ରହିଛି ଏବଂ ତା ପୋଲିସ ଯେଉଁ ଏସ୍ପି କ'ଣ କରୁଛନ୍ତି ଏସ୍ପି ଯଦି କୁହନ୍ତି ଆଇଆଇସି ସଙ୍ଗେ ସଙ୍ଗେ ବାନ୍ଧିକି ଆଣନ୍ତି ଏସ୍ପି କାହା ନିର୍ଦ୍ଦେଶରେ ଆଇଆଇସିଙ୍କୁ ମନା କରୁଛନ୍ତି କିମ୍ବା ଯେଉଁ ରହିଛନ୍ତି ଆମର ଆଇଆଇସି ରହିଛନ୍ତି ସେ ଆଇଆଇସି ଘଟଣାସ୍ଥଳକୁ ଯାଉନାହାନ୍ତି ଏବଂ ବିଡ଼ିଓ ସେଠି ଆସୁଛନ୍ତି ବିଡ଼ିଓ ମଧ୍ୟ ଆଜି ମଧ୍ୟ ସେ ପାଖାପାଖି ଏରିଆରେ ଥିବାର ଆମେ ସୂଚନା ପାଉଛୁ ଏବଂ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଥିଲେ ସିଏ ମଧ୍ୟ ବ୍ଲକ ପରିସରରେ ବସୁଛନ୍ତି ଅଥଚ ତାଙ୍କୁ କାହିଁକି ବନ୍ଧାଯାଉନି ଇଏ ଗୋଟେ ବଡ଼ ପ୍ରଶ୍ନ ସିଲବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଏଇ ଯେଉଁ ଗୋଟିଏ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଆଗାମୀ ଦିନରେ ସାମ୍ବାଦିକମାନଙ୍କର ପରିସ୍ଥିତି କ'ଣ ହେବ ଯଦି ଜିଲ୍ଲା ପ୍ରଶାସନ ରାଜନୈତିକ ସାମ୍ବାଦିକଙ୍କ ଘଟଣାରେ ରାଜନୈତିକ ହସ୍ତକ୍ଷେପ ହେବ ଏମାନେ ଯେଉଁ ପାୱାରଫୁଲ୍ ଅଫିସରମାନେ ଯେଉଁମାନେ ଚାନ୍ଦା ଆଦାୟ କରିକି ପୁରା ଉପରଠୁ ତଳ ପର୍ଯ୍ୟନ୍ତ ସବୁଠି ଭାଗବାଣ୍ଟ କରୁଛନ୍ତି ସେମାନଙ୍କର ପତିଆରା ଯଦି ଏମିତି ଜାହିର ହେବ ଏହା ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର
ଇଏ ସରକାରୀ କର୍ମଚାରୀ ଯେତେବେଳେ ମାରୁଛନ୍ତି ଆଉ ଖସି ହେଉଛନ୍ତି, ୟା ପରେ ମାଫିଆମାନେ ସାମ୍ବାଦିକଙ୍କୁ ମାରିବେ, ମର୍ଡ଼ର କରିବେ, ତା ପାଇଁ ଦାୟୀ ରହିବେ ଇଏ ଜିଲ୍ଲାପାଳ, ଇଏ ମୁଖ୍ୟମନ୍ତ୍ରୀ, ଇଏ ସରକାରୀ ଦଳର ନେତା, ଏଇମାନେ ଦାୟୀ ରହିବେ ଯେତେବେଳେ ମାଫିଆମାନେ ସାମ୍ବାଦିକଙ୍କୁ ମାରିବେ, ଯେତେବେଳେ ମାଫିଆମାନେ ସାମ୍ବାଦିକଙ୍କୁ ରାସ୍ତା ଉପରେ ହାଣିବେ। ଇଏ ସରକାର, ଇଏ ମାଫିଆ ଇଏ ଯେଉଁ ସରକାରୀ କର୍ମଚାରୀ ଏମାନଙ୍କୁ ତିଆରି କରୁଛି ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ପାଇଁ, ସାମ୍ବାଦିକତାକୁ ଶେଷ କରିଦେବା ପାଇଁ। କାରଣ ଇଏ 20 ବର୍ଷର ସରକାର ଯେଉଁ ଚୋରି କରିଛି, ଯେଉଁ ଦୁର୍ନୀତି କରୁଛି, ୟାର ଦୁର୍ନୀତିର ଯେତେବେଳେ ଖୁଲାସା ହେଉଛି, ଯେତେବେଳେ ରାଜ୍ୟରେ ଏଇ ଅର୍ଗସ୍ ଭଳି ଏକ ଗଣମାଧ୍ୟମ ଖୁଲାସା କରୁଛି, ଯେତେବେଳେ ଏଇ ଯେଉଁ ଚୋରିର ଲୋକମାନଙ୍କୁ ସାମ୍ନାକୁ ଆଣୁଛି, ଏଇ ଯେଉଁ ସରକାରର ଚୋରିଟାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛି, ସେତେବେଳେ ଇଏ ନେତା, ଇଏ ସରକାରୀ କର୍ମଚାରୀ, ଇଏ ମିଳିମିଶି ସାମ୍ବାଦିକମାନଙ୍କ ସ୍ୱରକୁ ବନ୍ଦ କରିଦେବା ପାଇଁ, ସାମ୍ବାଦିକଙ୍କର ସାମ୍ବାଦିକତାକୁ ବନ୍ଦ କରିଦେବା ପାଇଁ ଏଇଭଳି ଚକ୍ରାନ୍ତ କରୁଛନ୍ତି। ସାମ୍ବାଦିକତାର ସାମ୍ବାଦିକତାକୁ ସାମ୍ବାଦିକଙ୍କର ସାମ୍ବାଦିକତାକୁ ଶେଷ କରିବା ପାଇଁ ଇଏ ହେଉଛି ଚକ୍ରାନ୍ତ। କିନ୍ତୁ ସବୁପରେ ବି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସଂକଳ୍ପବଦ୍ଧ, ଯେଉଁଠି ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ଯେଉଁଠି ଅନେକ ସରକାରୀ ବାବୁମାନଙ୍କର ଅପାରଗତା, ତା ସହିତ ସେମାନଙ୍କର ପାରିବା ପାଣିଆ ଉପରେ ପ୍ରଶ୍ନ ଉଠିବ, ସେ ଜାଗାରେ ଆମେ ରହିବୁ ଏବଂ ଆମେ ଖବର ପ୍ରସାରଣ କରିବୁ। ହୁଏତ ଯେଉଁଠି ସରକାରୀ ଅଧିକାରୀ ଦୁର୍ନୀତିରେ ଲିପ୍ତ ଥିବେ, ଯେଉଁଠି ସରକାରୀ ଅଧିକାରୀ ଜନସାଧାରଣଙ୍କ ପଇସାକୁ ବରବାଦ କରୁଥିବେ, ସବୁବେଳେ ଅର୍ଗସ୍ ଯାଇ ଆଗ ପହଞ୍ଚିବ, ମୁଁ ଆପଣଙ୍କ ପାଖରେ ଖବର ପହଞ୍ଚାଇବ ଯେ ସରକାରୀ ଅଧିକାରୀଟିଏ ଯାହା ଉତ୍ତରଦାୟିତ୍ୱ ଅଛି ତାଙ୍କ ଉପରେ କେଉଁଭଳି ଭାବେ ସେଥିରେ ଖିଲାପ କରୁଛି ନିର୍ବାହ କରିବା ପାଇଁ। ଏଭଳି ଭାବେ ବାରମ୍ବାର ଖବର ପ୍ରସାରଣ ମଧ୍ୟ ଆମେ କରିଛୁ, ଏପର୍ଯ୍ୟନ୍ତ ଆଗକୁ ମଧ୍ୟ କରିବୁ। ତେବେ ସନ୍ତୋଷ, ଶେଷ ରିଆକ୍ସନ୍ ନେବାକୁ ଚାହିଁବି କିଛି ସାମ୍ବାଦିକଙ୍କ ଠାରୁ, ଯେ ଜିଲ୍ଲାପାଳ ତ ଟାଇମ୍ ଦେଇଥିଲେ ଯେ ଗତକାଲି ସୁଦ୍ଧା ଗିରଫ କରାଯିବ, ଆଜି ତ ନିଜେ ସାମ୍ବାଦିକ କିଛି କହୁଛନ୍ତି ଯେ ଭିଡ଼ିଓ ସେହି ଅଞ୍ଚଳରେ ତାଙ୍କର ଆକ୍ଟିଭିଟିଜ୍ ରହିଛି, ବୁଲାବୁଲି କରୁଛନ୍ତି, କିନ୍ତୁ ପୋଲିସ କେମିତି ପାଉନାହିଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଭିଡ଼ିଓଙ୍କୁ ପୋଲିସ ସୁରକ୍ଷା ଦେଉଛି। ଯେତେବେଳେ କାଲି କହିଥିଲେ ମାତ୍ର 24 ଘଣ୍ଟାର ସମୟ ଦିଅନ୍ତୁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦେଖିବୁ, ସମାନ ପ୍ରସଙ୍ଗରେ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ରିଚିକ ବାବୁ, କାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା, 24 ଘଣ୍ଟା ଭିତରେ କହିଲେ ଜିଲ୍ଲାପାଳ ଯେ ସେ ବିଷୟରେ କିଛି ଅବଗତ ନଥିଲେ, ତାପରେ ଜାଣିବେ, ତାପରେ କୌଣସି ପ୍ରକାର ଯେଉଁ ଡିପାର୍ଟମେଣ୍ଟାଲ ଆକ୍ସନ କିଛି ହେବ। ଆଜିର ଘଟଣା ପରେ ଜିଲ୍ଲାପାଳଙ୍କର ସେ କଥା ଆପଣଙ୍କୁ କେମିତି ଲାଗୁଛି? ଜିଲ୍ଲାପାଳ ତ ଗତକାଲି ଯେତେବେଳେ ଆପଣ ବି ଆମ ସହିତ ଯାଇଥିଲେ ଏବଂ ଆମେ ମିଳିମିଶି ଗଲା ପରେ ଜିଲ୍ଲାପାଳ ଗୋଟେ ଦିନ ସମୟ ଦେଇଥିଲେ ଏବଂ ଜିଲ୍ଲାପାଳ କହିଥିଲେ ଯେହେତୁ ମୁଁ ଛୁଟିରେ ଥିଲି, ମୁଁ ଆଜି ଜଏନ୍ କରିଛି ଏବଂ ଘଟଣା ବାବଦରେ ବୁଝିଲେ ଏବଂ ଯାହା ଆମ ପାଖରେ ତଥ୍ୟ ଥିଲା ସେ ତାଙ୍କର କହିଲେ ଆମ ମୋବାଇଲ୍କୁ ପଠାଇ ଦିଅ, ମୁଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଏଡିଏମ୍ଙ୍କ ସହିତ ଆଲୋଚନା କରୁଛୁ ଏବଂ ଆଲୋଚନା ପରେ ଯାହା ଗୋଟେ ଦିନ ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ। କିନ୍ତୁ ଯେହେତୁ ସେ ନେଉନାହାନ୍ତି, ଏଇଟା ନିହାତି କାହା ଚାପରେ ସେ ରହିଛନ୍ତି ଏବଂ ନହେଲେ ଯେଉଁ ବ୍ଲକ୍ର ଯେଉଁ 10% PC ଆସୁଛି ସେ PCରୁ କିଛି ଭାଗ ରଖୁଛନ୍ତି ଜିଲ୍ଲାପାଳ, ଏଇଟା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଜ୍ଞା ସଞ୍ଜୟ ବାବୁ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, ଜିଲ୍ଲାପାଳ ଗୋଟିଏ ଦିନ ଭିତରେ ଆକ୍ସନ୍ ନେବା କଥା କହୁଥିଲେ, କିନ୍ତୁ ସେ ଆକ୍ସନ୍ କଥା ଭୁଲି ଯାଉଛନ୍ତି କାହିଁକି? ପ୍ରକୃତରେ ଜିଲ୍ଲାପାଳ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଉଛନ୍ତି ନା ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଯେଉଁଟା କଥାରେ ହୁଏ ସେଇଟା କାର୍ଯ୍ୟରେ କରି ଦେଖାଇବା କଥା। ଜିଲ୍ଲାପାଳ ଯଦି ରାଜ୍ୟର ଯଦି ଜିଲ୍ଲାର ଯଦି ମୁଖିଆ ହୁଅନ୍ତି, ଯଦି ସେ କାର୍ଯ୍ୟ କରିବାର ଯଦି ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ 12 ଘଣ୍ଟାରେ କି ଘଟଣାକୁ ସପ୍ତାହେ ପୁରିବାକୁ ବସିଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଗୋଟେପଟେ ପ୍ରଭଞ୍ଜନ ବେହେରା ଯିଏ କି ନୀଳଗିରି IAC କହୁଛନ୍ତି ଯେ ବାଜାବାଲା ଆପଣମାନେ ବାଜା ବଜାଇଦେଲେ, ତେଣୁ ଆମେ ବାହାନଗା ବିଡ଼ିଓଙ୍କ ପାଖରେ ପହଞ୍ଚି ପାରିଲୁ ନାହିଁ। ଅନ୍ୟପଟେ ଗତକାଲି ଖୋଦ ଜିଲ୍ଲାର ମୁଖିଆ କହୁଥିଲେ ଯେ 24 ଘଣ୍ଟା ଭିତରେ ଆମେ ଗିରଫ କରିବୁ, ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ନା ତ ପୋଲିସ ବିଡ଼ିଓଙ୍କ ପାଖରେ ପହଞ୍ଚି ପାରିଛି, ନା ତ ଏପର୍ଯ୍ୟନ୍ତ ଜିଲ୍ଲାପାଳ 24 ଘଣ୍ଟିଆ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ଟାଇମ୍ ଦେଇଥିଲେ, ସେ ସମୟର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାକୁ ପାଳନ କରାଯାଇପାରିଛି। ତେବେ ଦେଖିବାକୁ ବାକି ରହିଲା ଯେ ସରକାରୀ କର୍ମଚାରୀ ଯେଉଁମାନେ କି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ଯେଉଁମାନେ କି ନିଜ ଆଡ଼ୁ ଜାମିନ ଆବେଦନ କରିଛନ୍ତି ଆଗୁଆ, ସେମାନଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି? ସମୟ ସରିଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।